Sehingga bocah kau ditai minta, itu kemana bukan kerja tiba uci, kehadara misal omong tak guna kucing ini, sehingga bas ini sasar dan apa, sehingga bas ini sasar dan Sri Manarayana Narayana Narayana Pranam Prabhu प्रभु এই নিশাচক্র ভোলানাথ কথা কହୁଛନ୍ତି କି ପ୍ରଭୁ ସବୁକିଛି ଦେଖି ପ୍ରଭୁ ଠିକ ସେହିପରି ନିଶାଚକ୍ର ବ୍ୟକ୍ତି ସବୁକିଛି କରିପାରେ କରାଇପାରେ ଆଉ ହୋଇନଥାଏ ପ୍ରଭୁ ଆପଣ ଠିକ କଥା କହୁଛନ୍ତି ପ୍ରଭୁ ଦେବଦେବ ମହାଦେବ ବିଶ୍ୱ ଭୋଳରେ ବରଦାନ କରି ବେଳେ ବେଳେ ଫଳାଇ ବସନ୍ତି ତାଙ୍କର ସମ୍ମାନ ଏବଂ ଅନ୍ୟମାନଙ୍କର ମଧ୍ୟ ନାରାୟଣ ନାରାୟଣ ସତର୍କ କରିଦେବାକୁ ପଡ଼ିବ ନଚେ ଦିନେ ଚାଲିଯିବ ଦେବ ପ୍ରଶ୍ନ ଆଉ କେହି ପୂଜା ଆରାଧନା ନ କରିବେ ଆପଣ ଦେବତା ନାରାୟଣ ନାରାୟଣ ଆପଣ ଠିକ କଥା କହିଛନ୍ତି ପ୍ରଭୁ ଦେବଦେବ ମହାଦେବଙ୍କୁ ଆପଣଙ୍କ ମାୟାନଗରରେ ଥରେ ବୁଲାଇ ଆଣନ୍ତୁ ସେ ସବୁ ଜାଣି ସତର୍କ ହେବେ ନାରାୟଣ ଅବଶ୍ୟ ଭୋଳାନାଥଙ୍କୁ ମୋ ମାୟାନଗରୀରେ ବୁଲାଇ ଆଣିକି ଦେବଶ୍ରୀ ନାରାୟଣ
ଆପଣ ହେଉଛନ୍ତି ପ୍ରଭୁ ଲୀଳାମୟ କିନ୍ତୁ ପ୍ରଭୁ ଦେବଶ୍ରୀ ମୋ ଉପରେ ଚାଲିଛି ଏକ ଅସାର ନିର୍ଯାତନା ପ୍ରଭୁ ଦେବଶ୍ରୀ ତୁମ ନାମ ଧରି ପବିତ୍ର ରାଜା ସୁବ୍ରତ ଆଉ ତାର କନ୍ୟା ନିର୍ମଳ ସେମାନଙ୍କର ଦୁଃଖ ଦେଖି ପାଷାଣ ମଧ୍ୟ ତରଳିଯିବ ପ୍ରଭୁ ମାତ୍ର ମୋର ସେମାନେ ଅନ୍ୟ ଅତ୍ୟାଚାର ସହି ମିଶିବେ ସେ ମାଟିରେ ଦେବେ ନାଳ ଲାଗିଲେ ନାଳ ଦେବଶ୍ରୀ ତୁମର ଭକ୍ତମାନଙ୍କ ଭାଗ୍ୟରେ ଦୁଃଖ ନିର୍ଯାତନାରେ କାମୁଡ଼ିଥାଏ ଦେବଶ୍ରୀ ଯାହା ଜୀବନରେ ଦୁଃଖ ଶୋକ ଯନ୍ତ୍ରଣା ନାହିଁ ତାହାର କେବେ ମୁକ୍ତି ନାହିଁ ଦେବଶ୍ରୀ ତାହାର କେବେ ମୁକ୍ତି ନାହିଁ କିନ୍ତୁ ମୁକ୍ତି ଦେବେ ରାଜା ସୁବ୍ରତ ମାତ୍ର ତାଙ୍କର ସେ ବାରମ୍ବାର କନ୍ୟା ଧର୍ମଦ ପାଇଁ ତାଙ୍କୁ ଆଉ କିଛି ଦିନ ଅପେକ୍ଷା କରିବାକୁ ଦେବଶ୍ରୀ ତାଙ୍କୁ ଆଉ କିଛି ଦିନ ଅପେକ୍ଷା କରିବାକୁ ହେବ ପ୍ରଭୁ